ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1। କେଉଁ କମ୍ପାନୀ ମରିଗଲା ପରେ ବି କର୍ମଚାରୀଙ୍କୁ ଦରମା ଦେଇଥାଏ? Option A Facebook, option B Google, option C Amazon, option D Reliance. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗୁଗଲ। ପ୍ରଶ୍ନ ନମ୍ବର 2। ଭାରତରେ ଇଲେକ୍ଟ୍ରିକ୍ ରେଳଗାଡ଼ି କେବେ ଚାଳିତ ହୋଇଥିଲା? ଅପସନ୍ ଏ 1918ରେ, ଅପସନ୍ ବି 1925ରେ, ଅପସନ୍ ସି 1947ରେ, ଅପସନ୍ ଡି 1950ରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 1925ରେ। ପ୍ରଶ୍ନ ନମ୍ବର 3। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡକ୍ଟର ରହିଥାନ୍ତି? ଅପସନ୍ ଏ ରୁଷ, option B Bharat, option C Canada, option D America. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କାନାଡା। ପ୍ରଶ୍ନ ନମ୍ବର 4। ମନୁଷ୍ୟର ଜନ୍ମ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଆଫ୍ରିକାରେ, ଅପସନ୍ ବି ଭାରତରେ, ଅପସନ୍ ସି ଜାପାନରେ, ଅପସନ୍ ଡି ରୁଷରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଆଫ୍ରିକାରେ। ପ୍ରଶ୍ନ ନମ୍ବର 5। ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? Option A Mahatma Gandhi, option B Bhagat Singh, option C Chandrashekhar Azad, option D Rabindranath Thakur. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 6। ବୁଢ଼ିଆଣୀ ବିନା କିଛି ଖାଇ ପିଇ କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବ? ଅପସନ୍ ଏ 15 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 20 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 10 ବର୍ଷ। ପ୍ରଶ୍ନ ନମ୍ବର 7। କବାଡ଼ି ଖେଳରେ କେତେ ଜଣ ଖେଳାଳି ରହିଥାନ୍ତି? ଅପସନ୍ ଏ ଆଠ ଜଣ, ଅପସନ୍ ବି ସାତ ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 10 ଜଣ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସାତ ଜଣ ଖେଳାଳି। ପ୍ରଶ୍ନ ନମ୍ବର 8। କେଉଁ ଦେଶରେ ସବୁଠାରୁ ଶସ୍ତାରେ ସୁନା ମିଳିଥାଏ? Option A Singapore, option B Dubai, option C Bangkok, option D Bharat. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବ୍ୟାଙ୍କକ୍। ପ୍ରଶ୍ନ ନମ୍ବର 9। କେଉଁ ପାତ୍ରରେ ପାଣି ପିଇଲେ କମ୍ ରାଗ ଆସିଥାଏ? ଅପସନ୍ ଏ ଚାନ୍ଦିର, ଅପସନ୍ ବି ତମ୍ବାର, ଅପସନ୍ ସି ପିତ୍ତଳର, ଅପସନ୍ ଡି ମାଟିର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଚାନ୍ଦିର। ପ୍ରଶ୍ନ ନମ୍ବର 10। ଭଗବାନ ଶ୍ରୀକୃଷ୍ଣ ଦେବକୀ ମାତାଙ୍କର କେତେ ନମ୍ବର ସନ୍ତାନ ଥିଲେ? ଅପସନ୍ ଏ ତୃତୀୟ, ଅପସନ୍ ବି ପଞ୍ଚମ, ଅପସନ୍ ସି ଅଷ୍ଟମ, ଅପସନ୍ ଡି ସପ୍ତମ। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.